ফের যা ছাত্রি গড়ছ ଆଉ ପଇସା ନାହିଁ ମେଡିକାଲ ଯିବାକୁ ଘରେ ପକେଇକି ରଖିଛନ୍ତି ଯୁଆଡ଼େ ବାହାରି ନାହିଁ କରୁଛନ୍ତି ମୋ ପାଖେ ପଇସା ନାହିଁ ମୋତେ ସାର କେଉଁ ମେଡିକାଲରେ ଟିକେ ସାହାଯ୍ୟ ଦିଅନ୍ତୁ। ଏହି ହେଉଛନ୍ତି କଟକ ନିଆଳି ବ୍ଲକ ଅନ୍ତର୍ଗତ ବଢ଼ିଆ ସାହିର ମଞ୍ଜୁଳତା ମଲ୍ଲିକ। ପରିବାର କହିଲେ ସେ ଓ ତାଙ୍କ ସ୍ୱାମୀ ସୁମନ୍ତ। ସୁମନ୍ତ ମୂଲ ମଜୁରୀ ଲାଗି ନିଜର ତେଲ ଲୁଣର ସଂସାର ପ୍ରତିପୋଷଣ କରୁଥିଲେ। ତେବେ 2 ବର୍ଷ ତଳେ ହଠାତ୍ ମଞ୍ଜୁଳତାଙ୍କୁ ଗ୍ରାସ କଲା କର୍କଟର କଳାବାଦଲ। ପରିସ୍ଥିତି ଏମିତି ହେଲା ଯେ ରୋଗ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଶଯ୍ୟାଶାୟୀ କରିଦେଲା। ଏମିତିକି ନିଜ କାମ ନିଜେ କରିବାକୁ ଅକ୍ଷମ ମଞ୍ଜୁଳତା। ଆଉ ପଇସା ନାହିଁ ମେଡିକାଲ ଯିବାକୁ ଘରେ ପକେଇକି ରଖିଛନ୍ତି ଯୁଆଡ଼େ ବାହାରି ନାହିଁ କରୁଛନ୍ତି ମୋ ପାଖେ ପଇସା ନାହିଁ ମୋତେ ସାର କେଉଁ ମେଡିକାଲରେ ଟିକେ ସାହାଯ୍ୟ ଦିଅନ୍ତୁ କିଛି ଖାଉନି ଖାଲି ପାଣି ଶାଗ ଟିକେ ପିଉଛି ଆଉ କିଛି ନାହିଁ। ଏମିତି ମୁଁ 15 ବର୍ଷ ହେଲାଣି ତା ପିଛା ଲଢ଼ି ଲଢ଼ିକି ଲଢ଼ୁଛି। ପ୍ରଥମ ଟ୍ୟୁମର ହେଲା 1.5 ମାସ ଭୁବନେଶ୍ୱର କଟକ 1.5 ମାସ ଗଲା। 1.5 ମାସରେ ଭଲ କରିକି ନେଇକି ଆସିଥିଲି। ତା'ର 4 ମାସ ପରେ ପୁଣି ଗୋଟେ ହାର୍ନିଆ ବାହାରିଲା। ସେ ହାର୍ନିଆଟାକୁ ନେଲୁ ପୁଣି ରହିଲୁ 15 ଦିନ କଟକ ମେଡ଼ିକାଲରେ ତାକୁ ଭଲ କରିକି ଆଣିଥିଲୁ। ଏବେ 2 ବର୍ଷ ହେଲା ତା'ର କ୍ୟାନ୍ସର ବାହାରିଛି। ଆଉ ମୁଁ ଏବେ ଆଉ ପଇସା ପତ୍ର ନାହିଁ ନେଇପାରୁନି ଆଉ କ'ଣ କହିବି ରୋଗ ଯନ୍ତ୍ରଣା ଯୋଗୁଁ ନା ସେ ଠିକ୍ରେ କଥା କହିପାରୁଛନ୍ତି ନା କିଛି କାମ କରିପାରୁଛନ୍ତି। ସେମିତି ଗୋଟିଏ ବିଞ୍ଚଣାରେ ପଡ଼ି ରହିଛନ୍ତି। ନିଜର କେହି ସନ୍ତାନ ନଥିବାରୁ ଏହି ପରିଣତ ବୟସରେ ପୁରା ବେସାହାରା ଏହି ଦମ୍ପତି। ଜମିବାଡ଼ି କହିଲେ କିଛି ନାହିଁ। ସୁମନ୍ତ ମୂଲ ଲାଗି ଯାହା ସଞ୍ଚୟ କରିଥିଲେ ସେସବୁ 2 ବର୍ଷ ହେବ ମଞ୍ଜୁଳତାଙ୍କ ପଛରେ ଖର୍ଚ୍ଚ କରି ଏବେ ସେ ସର୍ବସ୍ୱାନ୍ତ। ଖାଲି ପାଖ ପଡ଼ୋଶୀଙ୍କ ସହାୟତାରେ ବଞ୍ଚି ରହିଛନ୍ତି ମଲ୍ଲିକ ଦମ୍ପତି। ଆମକୁ ବି ଏକା ଦବାଉଛି ରୋଜଗାର ଫରୋଜଗାର କିଛି ନାହିଁ ଆଉ କୁଆଡ଼ୁ କ'ଣ କରିବ ଆଜ୍ଞା କିଛି ସେ ଔଷଧଟେ ବି ପଇସା ପାଉନି ଆଉ ଇଏ ଏମିତି ବାଗି ଯାତିକି ଯାହା ଏମିତି ଚଳିବା କଥା ଆଉ ଆଜ୍ଞା ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ହେଉନଥା ତାହେଲେ ଯାହାଟା କିଛି ଦିନ ହେଲେ ବଞ୍ଚିଯାଉଥା। ନିଆଳି ବ୍ଲକ କଟକ ଜିଲ୍ଲା ବୋତାଖାଲ ପଞ୍ଚାୟତର ମଞ୍ଜୁଳତା ମଲ୍ଲିକ ଜଣେ ଅସହାୟୀ ଲୋକ। ଦୀର୍ଘ କିଛି ଦିନ ହେଲା କ୍ୟାନ୍ସରରେ ପୀଡ଼ିତ। ମୁଁ ଗଣମାଧ୍ୟମ ଦ୍ୱାରା ଏତିକି ଜଣାଉଛି ଯଦି ପ୍ରଶାସନ ଆଉ କିଛି ଯେଉଁ ସଂଗଠନ ଅଛନ୍ତି ସେ ସମସ୍ତେ ସେ ଲୋକକୁ ସାହାଯ୍ୟ କରାଯିବ ସେ ଲୋକଟା ବହୁତ ଉପକୃତ ହେବେ। ସେ ଜଣେ ଅସହାୟୀ ଲୋକ ଗରିବ ଲୋକ ତାଙ୍କ ଆର୍ଥିକ ପରିସ୍ଥିତି ଭଲ ନାହିଁ ସେ ମାଗି ଯାଉଛି ମେଡ଼ିସିନ ପତ୍ର ଖାଉଛନ୍ତି। ମୁଁ ଗଣମାଧ୍ୟମ ଦ୍ୱାରା ଏତିକି ଜଣାଇବି ସମସ୍ତେ ସହଯୋଗରେ ହାତ ବଢ଼ାଇବା ପାଇଁ। ଧୀରେ ଧୀରେ ମଞ୍ଜୁଳତାଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି। ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଭାଗ୍ୟକୁ ଆଦରି ଘର ବାରଣ୍ଡାରେ ପଡ଼ି ରହିଛନ୍ତି ମଞ୍ଜୁ। ଯଦି ସରକାର କିମ୍ବା କୌଣସି ବଦ୍ୟାନ ବ୍ୟକ୍ତି ମଞ୍ଜୁଳତାଙ୍କୁ ସହଯୋଗର ହାତ ବଢ଼ାଇଲେ ସେ ସୁସ୍ଥ ହୋଇପାରନ୍ତେ। ସହାୟତା ପାଇଁ ଆଗ୍ରହୀ ବ୍ୟକ୍ତି ଆକାଉଣ୍ଟ ନମ୍ବର 4068346006003852 IFSC ନମ୍ବର IOBAOROGB01 ନମ୍ବର କିମ୍ବା 9938636970କୁ ଯୋଗାଯୋଗ କରି ସହାୟତାର ହାତ ବଢ଼ାଇପାରିବେ। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।